ହେଇଟା ଉଠିଗଲା, ନିଦ ଭାଙ୍ଗିଗଲା। ହଁ, ସକାଳୁ ନିଦ ଭାଙ୍ଗିଗଲା। ହେଇଟା ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ଆପଣ କେମିତି ଅଛନ୍ତି? ମୁଁ ଖୁସିରେ ଅଛି। ମୋ ରିଷି ଏଇଠି ଖେଳୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମୋ ରିଷି ଏଇଠି ଖେଳୁଛି। ମୋ ଭାଇ କେମିତି ଖେଳୁଛି ଦେଖନ୍ତୁ। ଦେଖନ୍ତୁ ଆପଣମାନେ। ମୋ ଭାଇ କେମିତି ଖେଳୁଛି ଆପଣମାନେ ଦେଖନ୍ତୁ। ସେ ବହୁତ ଖୁସି ହଉଛି, ହସୁଛି, ତାଳି ବଜାଉଛି, ଖେଳୁଛି। ଆପଣମାନେ ଦେଖନ୍ତୁ। କଥା ବି କହୁଛି, ଚିଲଉଛି। ଦେଖନ୍ତୁ କେମିତି ଖୁସିରେ ଖେଳୁଛି। ସକାଳୁ ସକାଳୁ ମୋ ବାପା କଣ ଆଣିଛନ୍ତି? ଆପଣମାନେ ଦେଖନ୍ତୁ, ଦୋସା ଆଣିଛନ୍ତି। ମୁଁ ଏବେ ଖାଉଛି ଦେଖନ୍ତୁ। ଟେଷ୍ଟି ଲାଗୁଛି। ତମେ ଏମିତିଆ ଯଦି ଖାଇବ, କେମିତି ବନେଇବ? ଦେଖନ୍ତୁ, ଦୋସା ମୁଁ ଖାଉଛି। ବଢିଆ ଲାଗୁଛି। ସବସ୍କ୍ରାଇବ କରିବେ ଓ ଲାଇକ୍ କରିବେ, ସେୟାର କରିବେ। ହାଇ ଫ୍ରେଣ୍ଡସ୍, ମୋ ମାମା ଭାତ ଆଣିଲାନି, ମୁଁ ଖାଇବି। ଆସନ୍ତୁ ଦେଖିଆ, ଆସନ୍ତୁ, ଏଇ ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ଖାଇବି। ସେଇଟା ଘୁଞ୍ଚେଇ ନଉନୁ, ସେଇଟା ସେପଟକୁ ଘୁଞ୍ଚା। ହଁ।